ନମସ୍କାର, ମୁଁ ନନ୍ଦୁ। ଆପଣ ଦେଖୁଛନ୍ତି ଅଲିଉଡ଼ ପ୍ରେସ୍ ଟେକ୍ନିକାଲ ଚ୍ୟାନେଲ। ତ ଆଜି ଭିଡ଼ିଓରେ ଗୋଟେ ଚ୍ୟାନେଲ ବିଷୟରେ ମୁଁ ଆପଣଙ୍କୁ କହିବି ଯେ ଟେକ୍ ୱିଥ୍ ଜ୍ୟୋତି। ତ ଏ ଚ୍ୟାନେଲରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ପୋଷ୍ଟ କରୁଛନ୍ତି ରେଗୁଲାରଲି। ଜ୍ୟୋତି ଭାଇ ଆମର ମାନେ ପୋଷ୍ଟ କରୁଛନ୍ତି 2 ମାସ ହବ ରେଗୁଲାରଲି ଭିଡ଼ିଓ। ଆଉ ଆପଣ ଯଦି ଭିଡ଼ିଓ ସେକ୍ସନକୁ ଯାଇକି ଭିଡ଼ିଓ ଚେକ୍ କରନ୍ତି, ପୁରା କ୍ୱାଲିଟି କ୍ୱାଲିଟି ଭିଡ଼ିଓ। ଆଉ ଇଏ ଫଟୋ ଏଡିଟିଂରେ ଏକ୍ସପର୍ଟ। ମୋତେ ବହୁତ ଜଣ ରିକ୍ୱେଷ୍ଟ କରନ୍ତି ଯେ ଭାଇ ଫଟୋ ଏଡିଟିଂ କେମିତି କରିବା। ତ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି ଯେ ଭାଇ ଗୋଟେ ଫଟୋ ଏଡିଟିଂ ଟ୍ୟୁଟୋରିଆଲ ବନେଇକି ଦିଅ, ମୁଁ ଆମ ଚ୍ୟାନେଲ ଅପଲୋଡ଼ କରିବି ଆଉ ଆପଣଙ୍କ ଚ୍ୟାନେଲ ବିଷୟରେ ମଧ୍ୟ କହିଦେବି। ତ ଏଇଟା ପ୍ରମୋସନ୍ ନୁହେଁ, ଏଇଟା ତାଙ୍କର ହେଉଛି ହାର୍ଡ଼ୱାର୍କ। ବହୁତ ହାର୍ଡ଼ୱାର୍କ କରିଛନ୍ତି ତାଙ୍କ ଚ୍ୟାନେଲ। ଆପଣ ଯଦି ସପୋର୍ଟ କରନ୍ତି ତାହେଲେ ଚ୍ୟାନେଲ ଲିଙ୍କ ଡେସ୍କ୍ରିପ୍ସନ୍ ଅଛି, କିମ୍ବା ଡାଇରେକ୍ଟ ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ଟେକ୍ ୱିଥ୍ ଜ୍ୟୋତି, ଲିଙ୍କ ପଳେଇ ଆସିବ। ଲିଙ୍କ ପଳେଇ ଆସିଲା ପରେ ଆପଣ ସବସ୍କ୍ରାଇବ୍ କରିଦେବେ ତାଙ୍କ ଚ୍ୟାନେଲକୁ। ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ବଜାଇଦେବେ। ହଁ, ବହୁତ ଜଣ ରାଗିଯିବେ ଯେ ମୁଁ ବହୁତ ଜଣଙ୍କ ଚ୍ୟାନେଲ ପ୍ରମୋସନ୍ କରୁନି। ତ ଭାଇ ମୁଁ ଗୋଟେ ଗୋଟେ କରି କରୁଛି, ତ ରାଗିବାର କୌଣସି ପ୍ରଶ୍ନ ନାହିଁ। ଡିସ୍ଲାଇକ୍ କରିବା ପୂର୍ବରୁ ଏ ଭିଡ଼ିଓକୁ ପ୍ଲିଜ୍, ଜ୍ୟୋତି ଭାଇ କେତେ କଷ୍ଟରେ ଭିଡ଼ିଓ ବନେଇଛନ୍ତି ଆଉ କେମିତି ବୁଝଉଛନ୍ତି, ଥରେ ତାଙ୍କ ଭାବନା ସହିତ ମିଶନ୍ତୁ, ତାପରେ ଭିଡ଼ିଓକୁ ଡିସ୍ଲାଇକ୍ କରନ୍ତୁ। ତ ପ୍ଲିଜ୍ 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 ଟେକ୍ ୱିଥ୍ ଜ୍ୟୋତିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଓଡ଼ିଆ ଆମେ ଓଡ଼ିଶାରେ ରହିଛେ ମାନେ ସମସ୍ତେ ମିଶିକି ଆଗକୁ ଯିବା। ତ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲ ଲିଙ୍କ ଡେସ୍କ୍ରିପ୍ସନ୍ ଅଛି, ଆପଣ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ କେମିତି ଫଟୋ ଏଡିଟିଂ କରାଯାଏ ସିମ୍ପଲ 6ଟା ଷ୍ଟେପ୍ରେ, ସେ ଆମକୁ ବହୁତ ପ୍ରାଞ୍ଜଳ ଭାବେ ଓଡ଼ିଆରେ ଶିଖାଇ ଦେବେ। ତ ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ଦେଖୁଛନ୍ତି ଅଲିଉଡ଼ ଫ୍ଲେକ୍ସ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ନନ୍ଦୁ ଭାଇଙ୍କୁ ଥ୍ୟାଙ୍କ ଜଣାଇବାକୁ ଚାହୁଁଛି ତାଙ୍କ ଚ୍ୟାନେଲ ମୋତେ ବହୁତ ବଡ଼ ସୁଯୋଗ ଦେଇଥିବାରୁ। ଫ୍ରେଣ୍ଡସ୍, ମୁଁ ନନ୍ଦୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି ତାଙ୍କର ସବସ୍କ୍ରାଇବ୍ 1 ଲାଖ୍ ପ୍ଲସ୍ କ୍ରସ୍ କରିଯାଇଥିବାରୁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଆପଣ ମଧ୍ୟ ବହୁତ ଏକ୍ସାଇଟେଡ଼୍ ଥିବେ ତାଙ୍କର ସିଲଭର ପ୍ଲେ ବଟନ୍ କେବେ ଆସୁଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ 6ଟା ଟ୍ରିକ୍ସ ଦେବି, ସେ 6ଟା ଟ୍ରିକ୍ସ ଆପଣ ଫଲୋ କରି ଆପଣଙ୍କ ଫଟୋକୁ ପ୍ରଫେସନାଲି ଏଡିଟ୍ କରିବେ, ସେ ପୁଣି ପିକ୍ ସେଟ୍ରେ। ଫ୍ରେଣ୍ଡସ୍ ଫ୍ରେଣ୍ଡସ୍ ମୋ ଚ୍ୟାନେଲ ଲିଙ୍କ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ, ସେଇଠୁ ଆପଣ ମଧ୍ୟ ଯାଇ ମୋ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାଟ ସ୍କିପ୍ କରନ୍ତୁ, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଷ୍ଟେପ୍ 1 ହେଉଛି ସେଟିଂ ଅଫ୍ ଦ ବ୍ୟାକ୍ଗ୍ରାଉଣ୍ଡ। ପ୍ରଥମେ ଆମେ ବ୍ୟାକ୍ଗ୍ରାଉଣ୍ଡକୁ ସେଟ୍ କରିବା। ଏଇ ବ୍ୟାକ୍ଗ୍ରାଉଣ୍ଡଟି ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ, ସେଠୁ ଆପଣ ଯାଇ ଆପଣ ଡାଉନଲୋଡ଼୍ କରିପାରିବେ। ତ ପ୍ରଥମେ ଆମେ ଟୁଲ୍ସକୁ ଯିବା, ତାପରେ କ୍ରପ୍ ଅପସନ୍ରେ କ୍ଲିକ୍ କରି ଫଟୋକୁ ଆମେ କ୍ରପ୍ କରିନେବା, ତାପରେ ଆମେ ଏହାକୁ ଡନ୍ କରିଦେବା। ଫ୍ରେଣ୍ଡସ୍, ତାପରେ ଆମେ ଆର୍ଟିଷ୍ଟକୁ ଯାଇ ଏକ ଇଫେକ୍ଟ ଲଗାଇବା, ସେ ଇଫେକ୍ଟ ନାଁ ହେଉଛି ନିଅନ୍। ଫ୍ରେଣ୍ଡସ୍, ସେ ଇଫେକ୍ଟ ଲଗାଇଲେ ଆପଣଙ୍କର ବ୍ୟାକ୍ଗ୍ରାଉଣ୍ଡ ଟିକେ ବ୍ଲାକ୍ ହୋଇଯିବ ଆଉ ଲାଇଟ୍ସ ଗୁଡ଼ାକ ବ୍ୟାକ୍ଗ୍ରାଉଣ୍ଡରେ ବହୁତ ବଡ଼ ଭାବରେ ଦେଖାଯିବ। ତ ଫ୍ରେଣ୍ଡସ୍, ଏଇଟା ବହୁତ କୁଲ୍ ଇଫେକ୍ଟ, ତ ଆମେ ଉପରୁ କରିନେବା ମର୍ଜ। ସୋ ତାପରେ ଆମେ ବ୍ୟାକ୍ଗ୍ରାଉଣ୍ଡକୁ ବ୍ଲର୍ କରିବା, ତ ଆମେ ବ୍ଲର୍ ଅପସନ୍ରେ କ୍ଲିକ୍ କରି ବ୍ୟାକ୍ଗ୍ରାଉଣ୍ଡକୁ ବ୍ଲର୍ ଦେଇଦେବା, ତାପରେ ଆମେ ଉପରକୁ କରିନେବା ମର୍ଜ, ତାପରେ ଆମେ ରାଇଟ୍ ସାଇଡ଼୍ କର୍ଣ୍ଣର୍ରେ ଉପରକୁ କରିନେବା ଡନ୍। ସୋ ଫ୍ରେଣ୍ଡସ୍, ଆମର ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହୋଇଯାଇଛି, ଆମେ ଷ୍ଟେପ୍ 2କୁ ଯିବା, ସେଟିଂ ଅଫ୍ ଦ ମଡ଼େଲ। ତ ଆମର ମଡ଼େଲକୁ ଆମେ କିପରି ସେଟ୍ କରିବା, ତାପରେ ଫ୍ରେଣ୍ଡସ୍ ଆମେ ଆଡ଼୍ ଫଟୋରେ କ୍ଲିକ୍ କରି ଆମ ମଡ଼େଲକୁ ଚୁଜ୍ କରିନେବା। ମଡ଼େଲକୁ ଚୁଜ୍ କରିସାରିଲା ପରେ ତାକୁ ବ୍ୟାକ୍ଗ୍ରାଉଣ୍ଡ ସହ ପରଫେକ୍ଟଲି ଫିଟ୍ କରିନେବା। ତାପରେ ଫ୍ରେଣ୍ଡସ୍, ଆମେ ଇରେଜ୍ରେ କ୍ଲିକ୍ କରି ଆମର ହାର୍ଡ଼ନେସ୍କୁ 90ରୁ 92 ପର୍ଯ୍ୟନ୍ତ ରଖିନେବା, ତାପରେ ଆମ ମଡ଼େଲର ବ୍ୟାକ୍ଗ୍ରାଉଣ୍ଡକୁ ବହୁତ ଭଲ ଭାବରେ ରିମୁଭ୍ କରିନେବା। ରିମୁଭ୍ କରିସାରିଲା ପରେ ଆମେ ରାଇଟ୍ ସାଇଡ଼୍ରୁ ଉପରକୁ କରିଦେବା ଡନ୍। ସୋ ଫ୍ରେଣ୍ଡସ୍, ତାପରେ ଆମେ ଯିବା ଇଫେକ୍ଟସ୍କୁ। ତ ଇଫେକ୍ଟସ୍ରେ ଆମେ କ୍ଲିକ୍ କରି ଗୋଟେ ଇଫେକ୍ଟ ଦେବା, ସେ ଇଫେକ୍ଟର ନାଁ ହେଉଛି ଫ୍ରେଣ୍ଡସ୍ HDR। ତ ଫ୍ରେଣ୍ଡସ୍, ସେ HDR ଇଫେକ୍ଟର ଆପ୍ଲାଏ କଲେ ସେ ଆମର ଯେଉଁ ମଡ଼େଲର ଫେସ୍କୁ ସେ ବହୁତ ସ୍ମୁଥ୍ କରାଇ ନେବ। ତ ଆମେ ମଡ଼େଲର ଫେସ୍କୁ ଆମେ ବର୍ତ୍ତମାନ ସ୍ମୁଥ୍ କରାଇ ନେବା, ତ ଆମେ ଇରେଜ୍ରେ କ୍ଲିକ୍ କରି ଫେସ୍ରେ ଆମେ ହାଲକା ହାଲକା ଆପ୍ଲାଏ କରିନେବା। ସୋ ଆମେ ଆସ୍ତେ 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 ଆମ ଫେସ୍ରେ ଆପ୍ଲାଏ କରିକି ଆମ ଫେସ୍କୁ ସ୍ମୁଥ୍ କରାଇ ନେବା। ତାପରେ ଆମେ ରାଇଟ୍ ସାଇଡ଼୍ ଉପରକୁ କରିନେବା ଡନ୍। ସୋ ଫ୍ରେଣ୍ଡସ୍, ଆମେ ଆର୍ଟିଷ୍ଟକୁ ଯାଇ ବର୍ତ୍ତମାନ ଆମେ ଆଉ ଗୋଟେ ଇଫେକ୍ଟ ଲଗାଇବା। ତ ଆମେ ଆର୍ଟିଷ୍ଟ କ୍ଲିକ୍ କରି ଆପଣ ଫେଟାଲ 1କୁ ଚୁଜ୍ କରିଦିଅନ୍ତୁ। ଫେଟାଲ 1 ଫ୍ରେଣ୍ଡସ୍, ଏଇଟା ବ୍ଲଣ୍ଡିଂ ମୋଡ଼୍କୁ ଆମେ ମଲ୍ଟିପ୍ଲାଏ କରିନେବା। ତାପରେ ଆମେ ଇରେଜ୍ରେ କ୍ଲିକ୍ କରି ଏହାକୁ ଆମେ ହାଲକା ହାଲକା ଫ୍ଲେସ୍ରେ ଆପ୍ଲାଏ କରାଇବା। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ଯେଉଁ ଫେଟାଲ 1, ସେଇଟା ଆପଣ ଯେଉଁ ଇଫେକ୍ଟଟା ଦେବେ, ସେ ଫ୍ରେଣ୍ଡସ୍ ସେଇଟା ଫେଟାଲ 1ରେ ଆପଣଙ୍କ ଡ୍ରେସ୍ରେ ଗୋଟେ କ୍ଲାରିଟି ପଳେଇ ଆସେ, ଗୋଟେ ଡିଟେଲ୍ସ ପଳେଇ ଆସେ ଡ୍ରେସ୍ର, ତ ଆମେ ବହୁତ ମଜାଦାର ଲାଗିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫେସ୍ରେ କେମିତି ଗୋଟେ ବହୁତ ବଢ଼ିଆ କ୍ଲାରିଟି ପଳାଇ ଆସୁଛି। ଏଇଟା ଆପ୍ଲାଏ କରିସାରିଲା ପରେ ଆମେ ଠିକ୍ କରି ଉପରକୁ କରିନେବା ମର୍ଜ। ସୋ ଏବେ ଆମେ କରେକ୍ସନ୍କୁ ଯାଇକି ଆମେ ଡି ନଜରେ କ୍ଲିକ୍ କରିବା। ଡି ନଜରେ କ୍ଲିକ୍ କରି ଆମେ ଇରେଜ୍ରେ କ୍ଲିକ୍ କରିବା। ଫ୍ରେଣ୍ଡସ୍, ଡି ନଜରେ ଯଦି ଆପଣ ଆପ୍ଲାଏ କରୁଛନ୍ତି ତାହେଲେ ଆପଣ ଫେସ୍ ବହୁତ ସ୍ମୁଥ୍ ଆଉ ଡାର୍କ, ଯଦି ଡାର୍କ ସ୍ପଟ୍ ଥିବ ସବୁ କମିଯିବ। ତ ଫ୍ରେଣ୍ଡସ୍, ଆମେ ଏହାକୁ ଆସ୍ତେ ଆସ୍ତେ ଆମ ଫେସ୍ରେ ଆପ୍ଲାଏ କରିବା। ସୋ ଆମେ ଏବେ ଇନଭର୍ଟର୍ରେ କ୍ଲିକ୍ କରି ଆମେ ଏହାର ହାର୍ଡ଼ନେସ୍କୁ ଟିକିଏ କମେଇଦେବା, 90-20% ରଖିନେବା। ତ ଫ୍ରେଣ୍ଡସ୍, ହାର୍ଡ଼ନେସ୍କୁ 90-20% ରଖିସାରିଲା ପରେ ତାହାକୁ ଆମେ ତାପରେ ଆମେ ଏହାକୁ ଆପ୍ଲାଏ କରିବା। ତ ଫ୍ରେଣ୍ଡସ୍, ଆମେ ଫାଷ୍ଟ ମଥାରେ ଆସ୍ତେ ଆସ୍ତେ ଆପ୍ଲାଏ କରିଦେବା, ତାପରେ ବଡ଼ିର ଟୋଟାଲି ପାର୍ଟରେ ଆପ୍ଲାଏ କରିଦେବା। ତାପରେ ଆମେ ଏହାକୁ ଡନ୍ କରି ଆମେ ଏହାକୁ ତାପରେ ମର୍ଜ କରିନେବା। ତ ଆମେ ଏହାକୁ ଡନ୍ କରିନେବା, ଲେଫ୍ଟ ସାଇଡ଼୍ ଉପରୁ ମଧ୍ୟ ଡନ୍ କରିନେବା। ସୋ ଫ୍ରେଣ୍ଡସ୍, ଆମର ଏବେ ସେକେଣ୍ଡ ଷ୍ଟେପ୍ କମ୍ପ୍ଲିଟ୍ ହେଇଛି। ଆମେ ଥାର୍ଡ଼ ଷ୍ଟେପ୍କୁ ଯିବା, ଯେଉଁଟା ହେଉଛି ଫେସ୍ ମେକଅପ୍। ତ ଫ୍ରେଣ୍ଡସ୍, ବହୁତ ମେକଅପ୍ କରିବାର ଅଛି, ବହୁତ କିଛି କରିବାର ଅଛି ଫେସ୍କୁ। ତ ଫ୍ରେଣ୍ଡସ୍, ଆମେ ଡ୍ରର କ୍ଲିକ୍ କରିବା। ଡ୍ରର କ୍ଲିକ୍ କରିସାରିଲା ପରେ ଆମେ କଲର୍ ପ୍ୟାନେଲ୍କୁ ଯିବା। କଲର୍ ପ୍ୟାନେଲ୍ରେ ଆମର କଲର୍ ପିକର୍କୁ ଚୁଜ୍ କରି ଆମେ ଫେସ୍ର ସବୁଠୁ ବ୍ରାଇଟ୍ ପାର୍ଟକୁ ପିକ୍ କରିନେବା। ସୋ ଫ୍ରେଣ୍ଡସ୍, ଆମେ ସାଇଜ୍ ଟିକିଏ କମେଇଦେବା। ତାପରେ ଆମେ ଅପୋଜିଟ୍ 100% ରଖିବା, ଆଉ ହାର୍ଡ଼ନେସ୍ ମଧ୍ୟ 20-30% ଫ୍ରେଣ୍ଡସ୍ ରଖିବେ। ତ ଫ୍ରେଣ୍ଡସ୍, ତାପରେ ଆମେ ଫେସ୍ରେ ଆଉ ହାତରେ ଆମେ ବହୁତ ଭଲ ଭାବରେ ଆପ୍ଲାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବହୁତ ଅବାଗ୍ୟ ଲାଗୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ ଆଉ ତାପରେ ଆମେ କେମିତି ଏହାକୁ ପୁରା ବହୁତ ସ୍ମୁଥ୍ ଆଉ ଫେସ୍ ବହୁତ ବଢ଼ିଆ ମେକଅପ୍ ଦେଇଦେବା। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଲେୟାର୍ରେ କ୍ଲିକ୍ କରି ଆମର ଅପୋଜିଟ୍କୁ ଫ୍ରେଣ୍ଡସ୍ ଆମର 40-50% ରଖିବେ। ତ ଫ୍ରେଣ୍ଡସ୍, 40-50% ରଖିଲେ ଆମର ଫେସ୍ଟା ବହୁତ ସ୍ମୁଥ୍ ଆଉ ବହୁତ ବ୍ରାଇଟନେସ୍ ଦେଖାଯିବ। ଫ୍ରେଣ୍ଡସ୍, ଆମେ ଆଉ ଗୋଟେ ଏମ୍ପ୍ଟି ଲେୟାର୍ ନେବା। ଏମ୍ପ୍ଟି ଲେୟାର୍ ନେଲା ପରେ ଆମର ଲିପ୍ସକୁ ବର୍ତ୍ତମାନ କଲର୍ କରିବା। ରେଡ଼୍ ରେଡ଼୍ ଆମେ କଲର୍ କରିବା, କଲର୍ରେ ଆମେ ଚୁଜ୍ କରି କଲର୍ ରେଡ଼୍ ନେଇଯିବା। ତାପରେ ଆମେ ସାଇଜ୍କୁ ଟିକିଏ କମେଇଦେବା, ଅପୋଜିଟ୍ ବର୍ତ୍ତମାନ ଆମର 100% ହିଁ ରହିବ। ତାପରେ ଆମେ ଲିପ୍ସରେ ଆପ୍ଲାଏ କରିନେବା। ଫ୍ରେଣ୍ଡସ୍, ଆମେ ଲିପ୍ସରେ କଲର୍ ଆପ୍ଲାଏ କରିସାରିଲା ପରେ ଆମର ଏବେ ବ୍ଲଣ୍ଡିଂ ମୋଡ଼୍କୁ କରିନେବା, ଡାର୍କନ୍। ଡାର୍କନ୍ କରିନେଲେ ଫ୍ରେଣ୍ଡସ୍, ଆମର ଯେଉଁ ରିଏଲ୍ ଲିପ୍ସ ପୁରା ଲାଗେ, ତ ଅପୋଜିଟ୍ ଆମେ ଟିକିଏ କମେଇଦେବା, 20-17-20 ଆମର ରଖିନେବା। ଏବେ 3 ଡଟ୍ରେ କ୍ଲିକ୍ କରି ଆମର ଫଟୋକୁ ସେଭ୍ କରିନେବା। ସୋ ଫ୍ରେଣ୍ଡସ୍, ଆମର 3 ନମ୍ବର ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି। ଆମେ 4 ନମ୍ବର ଷ୍ଟେପ୍କୁ ଯିବା, ଯେଉଁଟା ହେଉଛି ଆମର ଫେସ୍ ଗ୍ଲୋ। ତ ଆମର ଫେସ୍କୁ ବହୁତ ଭଲ ଭାବରେ ଗ୍ଲୋ କରିପାରିବା କିପରି। ସୋ ଫ୍ରେଣ୍ଡସ୍, ଆମେ ସେଭ୍ କରିନେ ଫଟୋକୁ ନେବା। ତାପରେ ଟୁଲ୍ସକୁ ଯାଇ ଆମେ ଆଡ଼ଜଷ୍ଟକୁ ଯିବା। ଆଡ଼ଜଷ୍ଟ ଗଲା ପରେ ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ବ୍ରାଇଟନେସ୍ ଟିକିଏ ବଢ଼େଇ ଦେବେ। ତାପରେ ଆମେ ଇରେଜ୍ରେ କ୍ଲିକ୍ କରିନେବା। ତାପରେ ଆମେ କନଭର୍ଟର୍ କ୍ଲିକ୍ କରି ଆମେ ଟିକିଏ ଫେସ୍ରେ ଆମେ ଟୋଟାଲି ଆପ୍ଲାଏ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ ଫେସ୍ରେ ଆପ୍ଲାଏ କଲେ କେମିତି ବହୁତ ଭଲ ଭାବରେ ଗ୍ଲୋ ଗ୍ଲୋ ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଆମର 4 ନମ୍ବର ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି। ଆମେ 5 ନମ୍ବର ଷ୍ଟେପ୍କୁ ଯିବା, ଯେଉଁଟା ହେଉଛି ଆମର ହେୟାର୍ ଷ୍ଟାଇଲ୍ ଆଣ୍ଡ ଲାଇଟ୍ ଇଫେକ୍ଟସ୍। ତ ଫ୍ରେଣ୍ଡସ୍, ଆମର ହେୟାର୍ ଷ୍ଟାଇଲ୍ ଆମେ ଏଠି କରିବାନି। ତ ଆପଣ ଯଦି ଚାହାନ୍ତି ହେୟାର୍ ଷ୍ଟାଇଲ୍, ତାହେଲେ ପ୍ଲେ ଷ୍ଟୋର୍ରେ ସ୍କେଚ୍ ବୁକ୍ ସର୍ଚ୍ଚ କରି ଡାଉନଲୋଡ଼୍ କରି ଆପଣ ମଧ୍ୟ ହେୟାର୍ ଷ୍ଟାଇଲ୍ ବନେଇ ପାରିବେ ସେଥିରେ। ତ ଆମେ ଏବେ 8 ଫୁଟ୍ରେ କ୍ଲିକ୍ କରି ଆମର ଲାଇଟ୍ ପିଏନ୍ଜିକୁ ନେବା। ତାପରେ ଆମେ ବ୍ଲେଣ୍ଡିଂ ମୋଡ଼୍କୁ ଆମେ ସ୍କ୍ରିନ୍ କରିନେବା। ସ୍କ୍ରିନ୍ କରିସାରିଲେ ଟିକିଏ ବଡ଼ କରି ଆଡ଼ଜଷ୍ଟ କରିନେବା ଠିକ୍ ଠାକ୍ରେ। ତାପରେ ଆମେ ଆଡ଼ଜଷ୍ଟକୁ ଯାଇ ତା'ର ସିଚୁଏସନ୍ ଟିକିଏ କମ୍ କରିନେବା। ତାପରେ ଆମେ କରିଦେବା ଡନ୍। ସୋ ଫ୍ରେଣ୍ଡସ୍, ଆମର 5 ନମ୍ବର ଷ୍ଟେପ୍ ସରି ହେଇଛି। ତ ଆମର 6 ନମ୍ବର ଷ୍ଟେପ୍ ହେଉଛି ଫାଇନାଲ୍ କଲର୍ କରେକ୍ସନ୍। ତ ଆମେ ଫାଇନାଲ୍ କେମିତି ଆମ କଲର୍ ଦେଇକି କେମିତି ସେଇଟା ସେଭ୍ କରିପାରିବେ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଇଫେକ୍ଟକୁ ଯିବା। ତାପରେ ଆମେ ଗୋଟେ ଇଫେକ୍ଟ ଦେବା ସାର୍ପେନ୍। ତ ଫ୍ରେଣ୍ଡସ୍, ସାର୍ପେନ୍ରେ କ୍ଲିକ୍ କରି ଏହାକୁ 45 ରଖିକି ଆମେ ଉପରକୁ କରିନେବା ମର୍ଜ। ତ ଫ୍ରେଣ୍ଡସ୍, ଆମେ ଆର୍ଟିଷ୍ଟିକରେ କ୍ଲିକ୍ କରି ଆମେ ଅଏଲ୍ ପେଣ୍ଟ ଇଫେକ୍ଟ ଦେବା। ତ ଫେଡ଼୍କୁ ଆମେ ରଖିଦେବା 51, ଆମାଉଣ୍ଟକୁ 22 ଫ୍ରେଣ୍ଡସ୍ ରଖିଦେବା। ତ ଆମେ ଇରେଜ୍ରେ କ୍ଲିକ୍ କରି ହାର୍ଡ଼ନେସ୍କୁ 70 ରଖିନେବା। ତାପରେ ଆମ ଫେସ୍ରେ ହାଲକା ହାଲକା ଆପ୍ଲାଏ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏହାର କେମିତି ବହୁତ ବଢ଼ିଆ ଭାବରେ ଫେସ୍ ଦେଖାଯାଉଛି। ସୋ ଆମେ ଏବେ ଉପରକୁ କରିନେବା ମର୍ଜ। ସୋ ଫ୍ରେଣ୍ଡସ୍, ଆମେ ଏବେ କଲର୍ସକୁ ଯିବା, ଗୋଟେ ଇଫେକ୍ଟ ଦେବା ସିଚୁଏସନ୍। ତ ଫ୍ରେଣ୍ଡସ୍ ଦେଖ, ଆମାଉଣ୍ଟକୁ ଆମେ 77 ରଖିନେବା। ସିଚୁଏସନ୍ ଆମାଉଣ୍ଟକୁ ଆମେ 77 ରଖିଦେବା। ତାପରେ ଉପରୁ ଇରେଜ୍ରେ କ୍ଲିକ୍ କରି ଆମର ଫେସ୍ରେ ହାଲକା ହାଲକା ଆପ୍ଲାଏ କରିନେବା, ଆଉ ବଡ଼ିର ହାତ ପାର୍ଟରେ ମଧ୍ୟ ହାଲକା ହାଲକା ଆପ୍ଲାଏ କରିନେବା।
फ्रेंड्स आम राइट साइड करदे डन ऊपर को नेबा मर्ज आउ थरे मध्ये डन करदे तापर आम ड्र को जाई आमर फोटो ड्रे सेव करनेबा तीनटा ड्रे क्लिक करी आम फोटो को आम सेव फ्रेंड्स वीडियो आपको कमी लगे आप कमेंट बक्स कमेंट कर जानतु आप फ्रेंड्स सहित मतलब सेयार कर दिखाँ फ्रेंड्स जब एपर्त ऑलरेडी फ्लेक्स चैनल को सब्सक्राइब करना तो सब्सक्राइब कर दिखाँ चैनल लिंक डिस्क्रिप्शन मिले से आप चाहिए आप भिजिट करेंगे सो फ्रेंड्स।